କିଏ କିଏ ସାର ସାର ଆସିବନି କହୁଛି ଆଜି ଯେତେବେଳେ ଗୁରୁ ଦିବସ ଦିନ ମାନ ପଡୁଛି ପିଲା ମାନେ ବାବୁ ଏଜ୍ ହେଲାଣି 16 ବର୍ଷ ଜମାର ମାନେ ନବମ ଏପର୍ଯ୍ୟନ୍ତ ପାସ୍ କରିପାରୁନି ବିରକ୍ତି ଲାଗୁଛି ତୁ ତୁ ଆମ ସାଙ୍ଗରେ ଆଉ ଖେଳିବୁନି। ହ୍ୟାଲୋ କଣ ନାଇଁ ନାଇଁ ରୋଷେଇବାସ କାଇଁ କରିବ ଆଜି ପୁରା ଗୁରୁ ଦିବସ ପିଲାମାନେ ଶ୍ରଦ୍ଧାରେ ବହୁତ ଜିନିଷ ଦେବେ ମୁଁ ବ୍ୟାଗ ଆଣିଛି ନେଇକି ଯିବି ସବୁ ମୁଁ ଲୁଣ ପାଣି ପିଇକିରି ଆଇଛି ତମେ କେହି ରୋଷେଇ କରିବନି କି ଖାଇନଥିବ ମୁଁ ନେଇକି ଯିବି ବ୍ୟାଗରେ ଗୁରୁ ଦିବସରେ ମୁଁ ଭାବିଲି ଇଏ ଗୁରୁ ପୂଜା କରିବାକୁ ଅପେକ୍ଷା କରିଦେବି ଏଠି ବସି ତାସ ଖେଳୁଛନ୍ତି ବାବୁମାନେ କି ପିଲା ତମେ କଣ ଆରମ୍ଭ କରିବା କଥା କରୁନ ମୁଁ ପୁଣି ଯିବି ମୋର ଦୁନିଆ କାମ ଅଛି ସିଆଡେ ବହୁତ ପିଲା ଅପେକ୍ଷା କରିଛନ୍ତି ସେ ଝିଅଟି ସେପଟରେ ଅପେକ୍ଷା କରିଛି ବର୍ଷା ତାଙ୍କ ଘରକୁ ଯିବି ସିଏ ମୋ ପାଖରେ ଟ୍ୟୁସନ ହୋଇଛି ବର୍ଷାର ଫୋନ ନମ୍ବର ଦେବି ଭଗବାନ ଆରେ ତମେ ଏଠି କଣ ଆୟୋଜନ କରିଛଟି ମୋ ପାଇଁ ଆଜି ଗୁରୁ ଦିବସରେ ମୁଁ ବିଭିନ୍ନ ଆଡକୁ ଯିବା କଥା ମୁଁ ଗଲିନି ସେଠି ଅଙ୍କିତା ନିକିତା ଶୁଭଶ୍ରୀ ଲକ୍ଷ୍ମୀ ବହୁତ ପିଲା ଅପେକ୍ଷା କରିଛନ୍ତି ସାର ବର୍ଷା ରିୟା ଅର୍ଚ୍ଚିତା ଇଏ ସାର ଆସିନାହାନ୍ତି ସାର ମୁଁ ତାଙ୍କୁ ପିଲାଙ୍କ ନାଁ କହୁଛି ସେ ମତେ କହିଲା ଅର୍ଚ୍ଚିତା ନିକିତା ଆଉ ଅନୁଭବ ବାବୁସାନ ଅରିନ୍ଦମ କଥା କହୁନୁ ଫିଲ୍ମ ହିରୋ ହିରୋଇନ୍ଙ୍କ ନାଁ ଏଠି କହୁଛି ଆସିକି ଛାଡନ୍ତୁ ଆମେ ଆରମ୍ଭ କରୁଛୁ ଆଉ କଣ ଆମ ଗୁରୁ ବନ୍ଧନ ଆମେ ଆରମ୍ଭ କଲୁ ଗୁରୁ ବନ୍ଧନ ରାତ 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 ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ସେଉଠୁ ମୋ ପାଠ ଯେମିତି ହଉନି ମନେ ପଡୁନି ଇଏ ବି ମନେ ପଡୁନି ସାର ଆପଣ ଟିକେ ଆଖି ବୁଝନ୍ତୁ ଆଶୀର୍ବାଦ ଆଶୀର୍ବାଦ ମୁଦ୍ରାରେ ରୁହନ୍ତୁ ଆଶୀର୍ବାଦ ମୁଦ୍ରାରେ ଆଜ୍ଞା ସାର ଆମର ହେଇଯିବ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ପରୀକ୍ଷାରେ କପି କରା ଭଳିଆ କାଗଜ ଧରିକି କଣ ବୁଲୁଛ ଛାଡ଼ ଛାଡ଼ ମନ୍ଦିର ଯେତିକି ଗଲା ଗଲା ତମେ ବାକି ଅନ୍ୟ ଜିନିଷ କଣ ଅଛି ଆରମ୍ଭ କର ସାର ଆପଣଙ୍କ ପାଇଁ ଖାଇବା ପିଇବା ଡ୍ରେସ ସବୁ ଜିନିଷ ସାର ଜାଣେ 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 ତମେମାନେ ସବୁ ମୋର ଆଦର୍ଶ ଛାତ୍ର ନିଶ୍ଚିତ ନିଶ୍ଚିତ ଭାବରେ ତମେ ସେ ଦେଖ ମୁଁ ଅଳ୍ପ ଟିକେ କଣ ଖାଇବି ଆଉ ବାକି ସବୁ ଦେଇଦେବ ମୁଁ ବ୍ୟାଗ ଆଣିବି ଜିନିଷ ଆଣିଛି ଖାଇ ଏତେ କଥା ଆମେ ଏତେ ଧୂପ କଣ ପକଉଛ ମୁଁ ଗୁରୁ ନା ଗୋରୁ ବେ ଇଏ କି ପ୍ରକାର ପିଲା ମୁଁ ବୁଝିପାରୁ ସରିଗଲା ଧୂପ ସରିଗଲା ଧୂପ ସରିଗଲା ମୁଁ ଗୁରୁ ନା ଗୋରୁ ମୁଁ କିଛି ବୁଝିପାରୁନି ମୁଁ ଆସି ଗୁରୁ ଦିବସରେ ତମେ ପୂଜା କରିବ ବୋଲି ତମେ ଗୋଟେ ଦିନଟା ଧୂପ ଆଣିଥିଲେ ହେଇଥାନ୍ତା ତମେ ଯେମିତି ଗାଈ ଘାସ ଖାଇ ମୋ ଉପରେ ଗଦା କହୁଛ ଆମେ ଏତେ ଜଣକା ଗୋଟା ଗାଉପାଳକୁ ଏତେ କିନା ଆଉ ସମେତ ଯଦି ନ ଢାଳିବୁ ସମେତ ଖରା ହେବେ ଆଉ ଚିନି ଚୋକଡ କୁଣ୍ଡା ଧାନ ତୋରାଣି ଗୋଟା ପାଳ ଗଦା ନେଇ ଆସିଲଣି ମୋତେ ସାର ଶୁଣନ୍ତୁ ବର୍ତ୍ତମାନ ଯୋଉ ପୁରା ବନ୍ୟା ହଉଛି ପାଣି ଚାରିଆଡ଼େ ଜମୁଛି ବଣ ବୁଦା ଘାସ ଫାଇଲେରିଆ ମ୍ୟାଲେରିଆ ମାଇଏମୋଫେଲିସ୍ ତାପରେ ଆମର ଡେଙ୍ଗୁ ଚିକେନ୍ ଗୁନିଆ ବିଭିନ୍ନ ପ୍ରକାର ମଶା ବୁଲୁଛନ୍ତି ତେଣୁ କାଳେ ମଶାଟି ଆପଣଙ୍କୁ କାମୁଡ଼ିଦେଲେ ମୋତେ ବାଧିବ ବାଧିଛି ଗୋଟା ମଶାରି ଡାକି ଦଉନୁ ମୁଁ କଣ ମୁଁ ଗୁରୁଛି ନା ଡେଙ୍ଗୁ ମଶାରେ ମୋତେ ଆଣି ମଶା ଧୂଆଁ ଦେଇକି ପୂଜା କରୁଛୁ ଠିକ ଅଛି ସାର ଯଦି ମନା କରୁଛନ୍ତି ରଖିଦେ ଲିପେଇଦେ ଲିପେଇଦେ ଦୋକାନରେ ଫେରେଇ ଦେବା କଣ ହର ଗୁରା ଫୁଲ ମୁଁ ଗୁରୁଜୀ ନା ଭାଲୁକୁଣୀ ଦେଖିବା କଣ ଆଣିଛ କଣ ଆଣିଛ କଣ ଆଣିଛ ଆବେ ଇଏ କଣ କଲରା
ସାର୍ ଆପଣ ପା କହିଲେ ମୋତେ ଡାଇବେଟିସ ମିଠା ପିଠା ଆଣିବନି, ସେଥିପାଇଁ ସାର୍ ଗୋଟି କଲରା ଆଉ ନିମ ପତ୍ର ଶୁଖେଇଛୁ, ଗଲାବେଳେ ଗୁଣ୍ଡ ନେଇଯିବି। ତୁ ଖାଉ, ତୁ ଖା, ତୁ ଖା। ଗୋଟି କଲରା ଡାଇବେଟିସ ମତେ ହେଇଛି ବୋଲିକିରି ଆଜି ଗୁରୁ ଦିବସରେ ମୁଁ ଭାବିଛି ରସଗୋଲା, ଗୁଲୁଗୁଲା, ଛେନାପୋଡ଼, କ୍ଷୀରି ସାଗର ଏସବୁ ଆଣିଦେବେ। ଆଣିକିରି ମତେ କଞ୍ଚା କଲରା ଦଉଛି, ମୁଁ ଡାଇବେଟିସ ହେଇଯିବି। ତୁ କିଭଳିଆ ଛାତ କି? ହଉ ସାର୍, ଯାହା ନା ସାର୍ ଯୋଉ ଚା ପିଇ ଦେଇ ସାର୍ ପଳାନ୍ତୁ, ଏଇ ଦେଲୁ ଦେଲୁ ସାର୍, ଏଇ ବନେଇକି ଆଣି ସାର୍ ନିଅନ୍ତୁ। ଖୋଲୁନୁ, ଏତେ ଗରମ ଦେଖୁନୁ। କଣ ଅମୁଲ, ଇଏ କଣ ଚା ପତି, ଖାଲି କପ, ଇଏ କଣ ମୋ ସାଙ୍ଗରେ ଫଟା ଖେଳୁଛ? ଆପଣ ବା କହିଥିଲେ ନିଜ କାମ ନିଜେ କର, ସେଥିପାଇଁ ମୁଁ ଆପଣଙ୍କୁ ଦେଇଥିଲି, ଆପଣ ଆପଣ ଘରେ ପିଇବେ। ନିଜେ ନିଜେ ଚା କରିବି? ଆଜ୍ଞା। ବେକାର ମୋର ଦୁନିଆ ପିଲା ଅପେକ୍ଷା କରିଛନ୍ତି ସାଡ଼େ, ବହୁତ ମୋର ପ୍ରିୟ ଛାତ୍ରଛାତ୍ରୀ ମାନେ ଅପେକ୍ଷା କରିଛନ୍ତି। ଗୋଟା କେବଳ ପବିତ୍ର ଦିନରେ ତମ ସାର ଥଟା ଖେଳୁଛ? ଜମା କରୁଛନ୍ତି ନାଇଁ, ମୋର ରହିବିନି ସାର। ଡ୍ରେସଟା, ଡ୍ରେସ, ଡ୍ରେସ ସାର, ଆପଣଙ୍କ ପାଇଁ ଡ୍ରେସ ସାର। ଡ୍ରେସ ଆଣିଛୁ ଆଉ ଖଦି, ଖଦିରୁ ଆଣିଛୁ। ହଉ ଆବେ, ସୂତା କଣ ମତେ ଦଉଛ? ମୁଁ ଭାବିନି ତମେ ମତେ ଗୋଟେ ସାଲ କି ଖଦି କି ଧୋତି କି ଗାମୁଛା ଦବ ବୋଲି, ତୁମେ ସୂତା ଖଣ୍ଡେ ମୋ ଦେହରେ ଗୁରଉଛୁ। ସାର୍ ଆପଣ ବା ପଢ଼େଇଦେଲେ ଯେ କୁଟି ଖାଅ କାଟି ପିନ୍ଧ, ତେଣୁ ସୂତା ଖଣ୍ଡେ ମୋର ଆପଣଙ୍କୁ ଦେଇଦେଲି, ଆପଣ ତାକୁ କାଟି କୁଟିକି ପିନ୍ଧିବେ। ଆଜି ହଉଛି କେତେ ବଡ ପବିତ୍ର ଦିନ, ଗୁରୁ ଦିବସ। ପବିତ୍ର ଗୁରୁ ଦିବସ ହଉଛି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ଗୁରୁ ଶିଷ୍ୟର ପରମ୍ପରାକୁ ମନେ ପକେଇବା ପାଇଁ ଏହି ଦିବସ ପାଳନ କରାହଉଛି। ତମେ ଗୁରୁଙ୍କୁ ପୂଜା କରିବା ବଦଳରେ ତମେ ମୋତେ ଥଟା କରୁଛ, ମୋ ସହିତ ଉପହାସ କରୁଛ, ଫେଚକାମି ଚଲେଇଛ, ଏଇଥିପାଇଁ ଆଜି ଗୁରୁ ଶିଷ୍ୟର ପରମ୍ପରା ନିମ୍ନମୁଖୀ ହେଉଛି। ଗୁରୁଙ୍କ କଥା କେହି ଶୁଣୁନ, ଗୁରୁଙ୍କୁ ଭକ୍ତି କରୁନ। ଗୁରୁଙ୍କୁ ଅନ୍ୟମାନେ ବି ବିଭିନ୍ନ କାମରେ ଛନ୍ଦି ଦେଇଛନ୍ତି, କୋଉଠି ସାଇକେଲ ବଣୁଛି, କୋଉଠି ଚେକ୍ ଦେଉଛି, ଅଣ୍ଡା ବାଣ୍ଟୁଛି, ମଧ୍ୟାହ୍ନ ଭୋଜନ ବାଣ୍ଟୁଛି, ଆଉ ତମେମାନେ ଶେଷରେ ଏଇ ଉପହାର ଦେଉଛ। ଏମିତି ପରମ୍ପରା ହେଲେ ଗୁରୁ ଶିଷ୍ୟର ସିଷ୍ଟମ, ଗୁରୁ ଶିଷ୍ୟର ବ୍ୟବସ୍ଥା ଧୀରେ ଧୀରେ ନିମ୍ନମୁଖୀ ହେବ, ଆଉ ତମେମାନେ କେବେ ଭଲ ଗତି ପାଇବନି, ଆଗକୁ ତମମାନଙ୍କ ଭବିଷ୍ୟତ ଅନ୍ଧାର। ସାର୍ ମୁଁ କ୍ଷମା କରୁଛନ୍ତି। ଗୁରୁ ତୁମି ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ। ହେ ଗୁରୁ ତୁମି ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୋହି। ଅନ୍ଧାର ପଥରେ ତୁମେ ତଳଉଡ଼ି, ଅଣ୍ଡାଳି ଚାଲୁଛି ମୋହି। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।